ଚୁଡ଼ାର ଅନେକ ପ୍ରକାରର ମୁଁ ରେସିପି ଆପଣମାନଙ୍କୁ ଦେଖେଇଛି। ଆଜି ମୁଁ ଚୁଡ଼ାରେ ଆଉ ଗୋଟେ ରେସିପି ଦେଖାଉଛି ଆପଣମାନଙ୍କୁ। ଚୁଡ଼ାରେ ମୁଁ ଏଇଟା ପରଟା ବନେଇଛି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରିଛି। ଆଉ ଦେଖନ୍ତୁ, ମୁଁ ଆଗରୁ ବି ଚୁଡ଼ାରେ ଯାହା ଯାହା କରିଛି ଆପଣମାନେ ବହୁତ ଭଲ ପାଇ ଦେଇଛନ୍ତି। ତେଣୁକରି ମୁଁ ଆଜି ଆଉ ଗୋଟେ ଆଇଟମ୍ ଦେଖାଉଛି ଚୁଡ଼ାର। ଦେଖନ୍ତୁ କେତେ ସୁନ୍ଦର ଏଇଟା ଫୁଲିଛି। ମଝିରେ ବି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭଲ ଦେଖାଯାଉଛି। ଆଉ ମୁଁ ଆଜି ଏଇଟା କରିବି, ଆପଣମାନଙ୍କୁ ଦେଖେଇବି। ପ୍ରିୟଙ୍କାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆସନ୍ତୁ ମୁଁ ଦେଖେଇବି କେମିତି କରୁଛି। ମୁଁ ଗୋଟେ ଗିନାରେ ଚୁଡ଼ା ଅଧ କପ୍ ନେଇଛି। ଏଇଟା ମୋଟା ହେଉ କି ପତଳା ହେଉ ତାକୁ ଭଲ ଭାବରେ ଧୁଆଧୁଇ କରିଦେବେ। ଧୁଆଧୁଇ କରିଦେବେ, 2-3 ଥର ଧୁଆଧୁଇ କରିଦେଲେ ଚୁଡ଼ାଟା ସଫା ହେଇଯିବ। ତାପରେ ଆଉ ପାଣି ମନ୍ଦେ ଦେଇଦେବେ, କାରଣ ଚୁଡ଼ାଟାକୁ 10 ମିନିଟ୍ ବତୁରେଇ ଦେବେ। ବତୁରି ଗଲା ଖୁଣୁ ତାକୁ ଭଲ ଭାବରେ ଚୁପୁଡ଼ା ଚୁପୁଡ଼ି କରିଦେଇକି ଗ୍ରାଇଣ୍ଡରରେ ପକାଇଦେବେ। ଦେଖନ୍ତୁ ମୁଁ ଭଲରେ ଚୁପୁଡ଼ିକି ଆପଣମାନଙ୍କୁ ଏଇଟା ଦେଖାଉଛି। ସେଥିରେ କ'ଣ କ'ଣ ଦରକାର ଦେଖନ୍ତୁ। ଲଙ୍କା, କଞ୍ଚା ଲଙ୍କା 2ଟା ନେବେ, ରସୁଣ 5-6 କୁଲା ନେବେ, ଅଦା 2 ଖଣ୍ଡ ନେବେ। ଏଇଟା ଦେଖନ୍ତୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହେରି। ତାକୁ ବେଶୀ ପତଳା କରିବେନି, ଟିକେ ମୋଟା ଭାବେ କରିବେ। ତାପରେ ମୁଁ ଏଥିରେ ଯେତିକି ଚୁଡ଼ା ନେଇଥିଲି ସେଇ ବାଉଲିରେ ମୁଁ ଅଟା ନେଇଛି। ତାପରେ ଏଥିରେ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। କସ୍ତୁରୀ ମେଥି ଟିକେ ପକାଇଲି, ଅଳ୍ପ ଟିକେ ଜୁଆଣି, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ତେଲ ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଅଳ୍ପ ପାଣି ଦେଇକି ଆପଣମାନେ ଏମିତି କରି ଗୋଳେଇବେ, କାହିଁକିନା ପାଣିଆ ହେଇଯିବ। ଅଟା ଆମେ ଯେମିତି ଚକଟୁଛେ ଆକୁ ବି ଆମେ ଏମିତି ଚକଟିବା ଭଲ ଭାବରେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଚକଟିବେ। ଦେଖନ୍ତୁ ଏଇଟା ମୁଁ ଚକଟି ଦେଲି। ତାପରେ ଆଉ ଟିକେ ତେଲ ତା ଉପରେ ବୁଲେଇ ଦେଲି, କାହିଁକିନା ତାକୁ ଗୋଟେ ପ୍ଲେଟ୍ରେ ମୁଁ ଆଣିକି ଘୋରେଇ ଦେବି। ତାକୁ 10 ମିନିଟ୍ ଲାଗି ମୁଁ ଏଇଟା ବନ୍ଦ କରିଦେବି, ଫୁଲିବ। 10 ମିନିଟ୍ ଘୋରେଇ ଦେଲେ ଫୁଲିବ। ଏଇଟା 10 ମିନିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ସ୍ମୁଥ୍, କେତେ ନରମ ଅଛି। ଦେଖନ୍ତୁ ତାକୁ ମୁଁ ଗୋଟେ ବେଲଣା ପଟାରେ ଅଳ୍ପ ଅଟା ଦେଇକି ମୁଁ ତାକୁ ଆଉ ଟିକେ ଭଲ ଭାବରେ ଚକଟି ଦେଉଛି। ଯେତେ ଚକଟିବେ ପରଟାଟା ସେତିକି ଫୁଲିବ। ମୁଁ ଏଠି 6-7ଟା ଗୋଳା କରିଦେଇଛି। ଆପଣମାନଙ୍କୁ ଗୋଟେ ଗୋଳା କରିକି ଦେଖାଉଛି। ଏଠି ମୁଁ ରୁଟିଟାକୁ ଗୋଲ କରୁଛେ। ତା ଉପରେ ମୁଁ ଟିକେ ତେଲ ବୁଲେଇକି ପକାଇ ଦେଉଛି ଫୁଲିବା ଲାଗି। ତାକୁ ମୁଁ ଆଉ ଟିକେ ଅଟା ବି ତା ଉପରେ ଦେଉଛି, ଏଇଟା ଫୁଲିବ ବୋଲି। ତାପରେ 2 ସାଇଡ଼୍ ଭାଙ୍ଗି ଦେଉଛି। ଦେଖନ୍ତୁ ତା ଉପରେ ମୁଁ ପୁଣି ତେଲ ଟିକେ ଆଉ ଟିକେ ଦେଇଦେବି। ପୁଣି ତା ଉପରେ ଆଉ ଟିକେ ଅଟା ପକାଇଦେବି। ତାକୁ ଆଉ ଗୋଟେ ସାଇଡ଼୍ ପୁରା ଭାଙ୍ଗି ଦେଉଛି। ତାପରେ ଅଟା ଦେଇକି ମୁଁ ପୁଣି ଆହୁରି ତାକୁ ବେଲି ଦେଉଛି। ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା ମୋ ଚ୍ୟାନେଲଟାକୁ ଆପଣମାନେ ଦେଖୁଥିବେ। ଏଠି ମୁଁ ତାଇ ଗରମ ହେଲା ଖୁଣୁ ରୁଟିଟା ପକାଉଛି। ଦେଖନ୍ତୁ ତାକୁ 2 ସାଇଡ଼୍ ଭଲ ଭାବରେ ସେକି ଦେଉଛି। କେମିତି ଆସ୍ତେ ଆସ୍ତେ ଫୁଲୁଛି ଦେଖ। କର ସାଇଡ଼୍ ମାନ ପିଠା ବାତିଆ ଟିକେ ଟିକେ ମାରି ଦେଉଥିବେ।
तापर तेल मु टिके ता ऊपर पकई दउची ता दी साइड रे तेल टिके पकई देबी काना तेल टिके देले से आहुरी फुलिबो मु एपट सेपट टिके कर दउची देखंतु केते सुंदर कलरफुल देखा जाउची आस्ते आस्ते फुलुचे परोठाटा केते सुंदर भाबे फुलुची पुणी सेई सेम रे मु आउ गोटे परोटा पकोची देखंतु ताको आरपट मु बुलेई दउची देखंतु एटा पुणी सेई तेल देउची एटा भी देखो केते सुंदर भाबे एटा पुणी फुलुची आपण माने एमिति जदी चूड़ा रे परोटा बनेबे आउ खाइबा लागि बहुत भल लागिबो आपण माने तरकारी रे खाआंतु ना खाली रे भी खाइले गरम गरम बहुत बढ़िया लागिबो तेन करी तमे आलू तरकारी टिके कर देल भी भल लागियो खाइबा लागि देखो केते सुंदर भाबे फुलुची केते सुंदर देखा जाउची देखंतु खाइबा लागि बहुत टेस्टी लागिबो संग माने घरे थरे एमिति बनातु देखिबे बारंबार करिया लागि इच्छा हबो चूड़ा रे आपण मानकू अनेक प्रकार रो देखौची एटा भी गोटे आइटम देखौची परोटा सदा बेले तो रुटी रे आमे खाउचे आज चूड़ा रे एटा गोटे करिकि रेसिपी करंतु केते बढ़िया लागिबो वीडियो टी भल लागिथिले लाइक शेयर कमेंट करिवे सब्सक्राइब करिवे रखुचे जय जगन्नाथ बाय बाय।